କାହାପାଇଁ ନିରାମୟ? ଗରିବ ଜନତା ନା ମେଡିସିନ କମ୍ପାନୀଙ୍କ ପାଇଁ? କାହିଁକି ନଥିବା ମେଡିସିନ ଲେଖୁଛନ୍ତି ଡାକ୍ତର? ମେଡିସିନ କମ୍ପାନୀଠୁ ମିଳିଛି କି କମିଶନ? ବ୍ରହ୍ମପୁର ସହରରେ ନିରାମୟର ବିକଳ ଚିତ୍ର। ଏ ହେଉଛନ୍ତି ଗଞ୍ଜାମ ଛତ୍ରପୁର କଞ୍ଚାର ଗାଁର ସମୀର। ଭଉଣୀଙ୍କ ଚିକିତ୍ସା ପାଇଁ ବାରମ୍ବାର ଏମକେସିଜି ଆସୁଛନ୍ତି, ଡାକ୍ତର ଦେଖୁଛନ୍ତି, ମେଡିସିନ ଲେଖୁଛନ୍ତି, କିନ୍ତୁ ସମୀରଙ୍କୁ ନିରାମୟ କାଉଣ୍ଟରରୁ ମିଳୁନି ମେଡିସିନ। ପାଞ୍ଚଟି ମେଡିସିନରୁ କେବଳ ମିଳିଛି ଗୋଟିଏ, ସେ ପୁଣି ଗ୍ୟାସ ମେଡିସିନ। ମୋ ଭଉଣୀର ଦେହ ଖରାପ ଥିଲା, ତାଙ୍କର ଅଣ୍ଟା ବଥା ହୋଇଥିଲା। ମୁଁ ବିଗତ ତିନି ଥର ହେଲା ଆସିଥିଲି, କିନ୍ତୁ ଏଠି ମେଡିସିନ ପାଉନି, କେବଳ ଗ୍ୟାସ ଟାବଲେଟ୍ ଛଡ଼ା ଆଉ କିଛି ବି ପାଉନି। ମୁଁ ଡକ୍ଟର ଏ ଯାହା ଆମର ରିକ୍ୱାୟାରମେଣ୍ଟ ଅଛି ସେ ମେଡିସିନ ଲେଖିଛନ୍ତି, କିନ୍ତୁ ଏଠି ପାଉନୁ। ତିନି ଥର ହେଲାଣି ବାହାରୁ କିଣୁଛୁ। ମୁଁ ଡକ୍ଟରଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ସୁପରିଟେଣ୍ଡେଣ୍ଟରେ ଯାଇକି ତୁମେ କମ୍ପ୍ଲେନ୍ କରିପାରିବ। ତ ମୁଁ ଆସିକି କମ୍ପ୍ଲେନ୍ କରିଲି, ସେ କହିଲେ ଅଲ୍ଟରନେଟ୍ ଲେଖିଦେବେ। ମୁଁ କହିଲି ଯେ ଅଲ୍ଟରନେଟ୍ ଯଦି ଲେଖିବାର ଅଛି, ପ୍ରଥମରୁ ଏଇ ଜିନିଷ ରିକ୍ୱାୟାରମେଣ୍ଟର ଜିନିଷ ପାଇବିନି, ତାହେଲେ ମୁଁ ବାହାରୁ କିଣିବାକୁ ପଡ଼ିବ। ଯଦି ମୁଁ ବାହାରୁ କିଣିବି, ଏତେ ବଡ଼ ମେଡିକାଲରେ ଆସିବି କାହିଁକି? ମୁଁ ସୁଶାନ୍ତଙ୍କର ମଧ୍ୟ ସମାନ ସମସ୍ୟା। ଅଭାବ କାରଣରୁ ମାଗଣା ଚିକିତ୍ସା ପାଇଁ ବ୍ରହ୍ମପୁରରୁ 40 କିଲୋମିଟର ଦୂରକୁ ଆସିଛନ୍ତି, କିନ୍ତୁ ଡାକ୍ତର ଲେଖିଥିବା ମେଡିସିନରୁ ଅଧା ମିଳୁନି। ଜୀବନ ବିକଳରେ ବାଧ୍ୟ ହୋଇ ବାହାରୁ ମେଡିସିନ କିଣୁଛନ୍ତି। ବର୍ତ୍ତମାନ ଦୁଇଟା କାଉଣ୍ଟରରୁ ଚେଞ୍ଜ ହେଲିଣି। ଫାଷ୍ଟ କାଉଣ୍ଟରରେ ସେକେଣ୍ଡ କାଉଣ୍ଟରରୁ ଗଲି, ସେ କାଉଣ୍ଟରରେ ନଥିଲା ଔଷଧ, ଏ ବର୍ତ୍ତମାନ ଆସିଛି ଫାଷ୍ଟ କାଉଣ୍ଟରରୁ ନେବା ପାଇଁ ଲାଇନ୍ ଡୋଜ୍। ଅସୁବିଧା ସ୍କିନ୍ ଉପରେ ତ ଔଷଧ ମାନେ ଲୋକମାନେ ବହୁତ କିଛି ତକଲିଫ ହେଉଛି, ମାନେ ଆସି ଲାଇନ୍ରେ ରହିବାକୁ ପଡ଼ୁଛି ଲୋକ। ଅର୍ ମାନେ ଯେଉଁ ଲୋକ ଆସୁଛି ମାନେ ଘଣ୍ଟାଟାରେ ମାନେ କାମଟା ଅର୍ଜେଣ୍ଟ, ତା'ର କ'ଣ କାମ ଥିବ ସେଇ କାମ ନ ସରେ ଦିନ ଯାକ ମେଡ଼ିକାଲ ପ୍ରୋବ୍ଲେମରେ ହିଁ ଯାଉଛି ତା'ର। ମେଡ଼ିସିନ ଟିକେ ଯଦି ଆମର ଓଡ଼ିଶା ସରକାର ଯଦି ଟିକେ ଆହୁରି କିଛି ଯଦି ଡେଭଲପମେଣ୍ଟ କରିପାରିବେ ବୋଲେ ତାହେଲେ ବହୁତ ଖୁସିରେ ଆମର ଗଞ୍ଜାମବାସୀ କିଛି ଉନ୍ନତି ରହିପାରିବେ। ନାଇଁ, ମୋର ତ ସ୍କ୍ରିନ୍ ପ୍ରୋବ୍ଲେମ ଥିଲା, ମୁଁ ଆସିଥିଲି ଡକ୍ଟରଙ୍କୁ ଦେଖେଇଲି, ପ୍ରାୟ ଜଗିବାକୁ ପଡ଼ିଲା ଏଠି, ଆଉ ଏଠି ଔଷଧ ବି ଠିକ୍ସେ ମିଳୁନି। ଦୁଇଟା ମିଳିଲା ଆଉ ଗୋଟେ ମିଳିଲାନି, କିଣିବାକୁ ପଡ଼ିବ ସେଇଟା ଜନଔଷଧି କେନ୍ଦ୍ରରେ କିଣିବାକୁ ପଡ଼ିବ ସେଇଟା। ହଁ, ମାଗଣା ମେଡ଼ିସିନ ମିଳିବ ବୋଲି ତ କହିଲେ, କିନ୍ତୁ ଏଠି ମିଳୁନି, ଆଉ ଚାରିଟା କାଉଣ୍ଟର ଯୋଗୁଁ ବେଶୀ ଭିଡ଼ ହେଉଛି, ବେଶୀ ଟାଇମ୍ ଜଗିବାକୁ ପଡ଼ୁଛି, ଆଉ ଦିନ କ'ଣ ଆମେ ମେଡ଼ିକାଲ କାମରେ ୱେଷ୍ଟ କରୁ କି? ଘଣ୍ଟା ଘଣ୍ଟା ଅପେକ୍ଷା ଓ ଅଭିଯୋଗ, ଆଉ ତାପରେ ମିଳୁନି ମେଡ଼ିସିନ, ଏ କଥାକୁ ନିଜେ ସ୍ୱୀକାର କରିଛନ୍ତି ଏମକେସିଜି ସୁପରିଟେଣ୍ଡେଣ୍ଟ। ସବୁ ପ୍ରକାର ଡିଜିଜ୍ ପାଇଁ ଆମର ମେଡ଼ିସିନ ଅଛି, କିନ୍ତୁ ବେଳେବେଳେ ଡକ୍ଟର୍ସ କେଉଁଟା ଗୋଟେ ଅଧିକା ଲେଖିଦେଇଥାଇ ପାରନ୍ତି, ସେ ଆଇଥାଇପାରେ, ଅଦରୱାଇଜ୍ ସବୁ ପ୍ରକାର ଡିଜିଜ୍ ପାଇଁ ଆମର ମେଡ଼ିସିନ ଅଛି। ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଡକ୍ଟର୍ସକୁ, ଯେହେତୁ ଆମର ସବୁ ପ୍ରକାର ମେଡ଼ିସିନ ଅଛି, ସେଇ ମେଡ଼ିସିନ ଯାହା ଉପଲବ୍ଧ ଅଛି ସେଇଟା ଲେଖିବା ପାଇଁ, ଯିଏ ଏମିତି କରିବେ ସେମାନଙ୍କୁ ଏକ୍ସପ୍ଲାନେସନ୍ ମଗାଯିବ, ୱିଲ୍ ଟେକ୍ ଆକ୍ସନ୍ ଏଗେନ୍ଷ୍ଟ ଦେମ୍। ନିରାମୟରେ ଥିବା ଔଷଧ ଲେଖାଯାଉ ନାହିଁ, ପରୋକ୍ଷରେ ଗରିବଙ୍କୁ ବାଧ୍ୟ କରାଯାଉଛି ବାହାରେ ଅନ୍ୟ ମେଡ଼ିସିନ କିଣିବାକୁ, ଗରିବଙ୍କୁ ମାରି କମ୍ପାନୀକୁ ପୋଷାଯାଉଛି। ରୋଗୀଙ୍କୁ ମାଗଣା ଚିକିତ୍ସା ସହ ମାଗଣା ଔଷଧ ଦେବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ହୋଇଛି ନିରାମୟ, କିନ୍ତୁ ନିରାମୟର ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ କହୁଛି। ରୋଗୀଙ୍କର 80% ମେଡ଼ିସିନ କୌଣସି ପ୍ରକାର ନିରାମୟରେ ମିଳୁନାହିଁ, ଯାହାକୁ ନେଇକି ରୋଗୀ ସମ୍ପର୍କୀୟଙ୍କ ମନରେ ଅସନ୍ତୋଷ ଲାଗି ରହିଛି। ତା'ର ଜ୍ୱଳନ୍ତ ଉଦାହରଣ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ପରିସର। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ସାରା ଦକ୍ଷିଣ ଓଡ଼ିଶାବାସୀ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।